ସାଙ୍ଗମାନେ ଐତିହାସିକ ବାଲିଯାତ୍ରା 2025 ଆଉ 4 ଦିନ ବାକି ରହିଲା ମାନେ ନଭେମ୍ବର 5 ତାରିଖ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆରମ୍ଭ ହବ। ଆଉ ଆପଣମାନେ ନିଶ୍ଚୟ ଆସିବେ। ମୁଁ ଆସି ପହଞ୍ଚି ଯାଇଛି ବାଲିଯାତ୍ରା ପଡ଼ିଆ। ତାପରେ ଆପଣଙ୍କର ଗେଟ୍ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଦେଖେଇବାର ଯେଉଁ କଳିଙ୍ଗ ତରଙ୍ଗିଣୀ ଯେଉଁ ବୋଇତଟି ହେଇଛି 15 ଲକ୍ଷ ଟଙ୍କାରେ ତିଆରି ହେଇକି ରହିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବା ପାଇଁ ଆସିଛି। ସେଇଟା 31 ତାରିଖ ଦିନ ଉଦ୍ଘାଟନ ହେଇଯାଇଛି। ଏହା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଭାସିଲା ଡଙ୍ଗା, ମାନେ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଏଇଟା ଉଦ୍ଘାଟନ ହେଇଯାଇଛି। ଐତିହାସିକ ବାଲିଯାତ୍ରା ଆହୁରି ବାକି ରହିଛି। 5 ତାରିଖ ଦିନ ଉଦ୍ଘାଟନ ହବା କଥା। ତେଣୁ ଯାହା ହଉ ମୁଁ ଆସି ମହାନଦୀ କୂଳରେ ଆପଣଙ୍କୁ ଏଇ ବୋଇତଟି ଦେଖେଇବା ପାଇଁ ଆସିଛି। ଆଉ ଆପଣମାନେ ଏଇ ବୋଇତଟିକି ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। କଳିଙ୍ଗ ତରଙ୍ଗିଣୀ ଏଇଟାର ଯୋଉ 15 ଲକ୍ଷ ଟଙ୍କାର ତିଆରି ହେଇଛି, ତଥାପି କିଛି କାମ ବାକି ରହିଛି। ତରବରିଆ ଭାବରେ ଉଦ୍ଘାଟନ ହେଇଯାଇଛି ଆଉ ଅତିଥି ମାନଙ୍କ ପାଇଁ ଭଲ ଭାବରେ ଏଇଟା ତିଆରି ଚାଲିଛି। ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି କଳିଙ୍ଗ ତରଙ୍ଗିଣୀ। କେତେ ସୁନ୍ଦର ଭାବରେ ପ୍ରକୃତରେ ତିଆରି ହେଇଛି। 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ଭଲ ସୁନ୍ଦର ଭାବରେ ମହାନଦୀରେ ଭାସୁଛି। ମୁଁ ଉଭୟ ପଟୁ ଆପଣଙ୍କୁ ଦେଖଉଛି, ବିଭିନ୍ନ କୋଣରୁ ଭିଉ ଆପଣ ମାନଙ୍କୁ ଦେଖଉଛି। ଆପଣ ମାନେ ଦେଖନ୍ତୁ ପତାକାଟି ସୁନ୍ଦର ଭାବରେ ଉଡୁଛି। ଆଉ ଅତୀତରେ ଯାଉଥିଲେ ସାଧବ ପୁଅମାନେ ଯୋଉ ବାଣିଜ୍ୟ କରି ଯାଉଥିଲେ, ଗଡ଼ଗଡ଼ିଆ ଜଳରାଶିରୁ ଅତିକ୍ରମ କରି ବାଲି, ଜାଭା, ସୁମାତ୍ରା, ଶ୍ରୀଲଙ୍କା ଅନ୍ୟାନ୍ୟ ଦୂର ଦ୍ୱୀପ ଦେଶକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ଯାହା ହଉ ଆମକୁ ଏଇଟା ନିଶ୍ଚୟ ଭାବରେ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ ତେଣୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ଯଦି ଆପଣ କଟକରେ ଅଛନ୍ତି ତ ଭଲ କଥା, ନହେଲେ ଆପଣ ଯଦି ଦୂରରେ ରହୁଥାନ୍ତୁ ବାଲିଯାତ୍ରା ନିଶ୍ଚୟ ଦେଖିବାକୁ ଆସିବେ। ପୂର୍ଣ୍ଣମୀରୁ ଆରମ୍ଭ ହେଉଛି। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ଅନିଲ ଦାସ କ୍ରିଏସନ ତରଫରୁ। ଦେଖନ୍ତୁ ବୋଇତଟି କେମିତି ମହାନଦୀରେ ଭାସୁଛି। ଭିଉଟି ବହୁତ ସୁନ୍ଦର ଲାଗୁଛି। ଆପଣଙ୍କର ମହାନଦୀର ନୀଳ ଜଳରାଶି, ରାତି ହେଇଛି ତେଣୁ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଟିକେ କମି ଯାଉଛି। ଦିନ ହେଲେ ବହୁତ ଭଲ ଲାଗିଥାନ୍ତା। ଯାହା ହଉ ରାତିରେ ମୁଁ ଆପଣଙ୍କୁ এই ଭିଡ଼ିଓଟି ସେୟାର କଲି। ଆଉ ଆପଣଙ୍କ ନିଶ୍ଚୟ ମତାମତ ଜଣେଇବେ। ଆଉ ଏଥିରେ ଅତିଥି ମାନେ ବସିକିରି ଆସିବେ ମଞ୍ଚ ପର୍ଯ୍ୟନ୍ତ, ମାନେ ଆପଣଙ୍କର ଯୋଉ ବୋଟ କ୍ଲବରୁ ଆସିବେ। ତେଣୁ ଆମର ଯୋଉ ଆସିବେ ଅତିଥି ମାନେ ବାଲିଯାତ୍ରା ପାଇଁ। ତେଣୁ ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହବ। ଶୁଭରାତ୍ରି।